ترجمة
ପ୍ରୟୋଜନ ଉଠା ତୋର ହେଇଯାଉ ଶକ୍ତିର ପରୀକ୍ଷା ଯୁଦ୍ଧ ଯୁଦ୍ଧ କରିବ ବୀର ହନୁମାନ ସଙ୍ଗରେ ତାହେଲେ ଉଠା ନିର୍ବୋଧ ଅସୁର ମାନେ ଆସିଥିଲେ ଏଇ ମଧୁବନକୁ କରିବା ପାଇଁ ରକ୍ଷା ଦେଖିବି ଦେଖିବି ନିର୍ବୋଧର ବାଣ କିପରି ଏଇ ମଧୁବନକୁ ତୁଇ କରିବୁ ରକ୍ଷା ଦେଖିବି ଆଉ କିଏ ସେ ଆସୁଛି ଏଇ ମଧୁବନ ନିକଟ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ସୀତା ଗତ ରାତିରେ ଦେଖିବା ଯେ ଅଦ୍ଭୁତ ସପନ ମଦ ଲଙ୍କେଶ୍ୱରୀ କହିଗଲେ ମୋତେ ଏ ବର୍ଷ ତୋର ଶତ୍ରୁ ମର୍କର ଗୋଟିଏ ଖୋଜୁଅଛି ଲଙ୍କା ତୁମ୍ଭେମାନେ ବିଳମ୍ବ କରି
से मर्कट को धरिया पाइ जे मर्कट होछंती आंभ मनकर उत्तम आहार से पुरी हेबो ए लंकपति रा शत्रु सुना महाराज अपूर्व घटना घटी आज महाराज आहे महाराज कटी हे ଭାଇ
जीव सही मधुबन आसंतु